ଭିଲେନ୍ ଶୂନ୍ୟ ହେବାକୁ ବସିଛି ଅଲିଉଡ୍। ଜଣଙ୍କ ପରେ ଜଣେ ଭେଟେରାନ୍ ଖଳନାୟକ ଦୁନିଆ ରଙ୍ଗମଞ୍ଚରୁ ବିଦାୟ ନେଉଛନ୍ତି। ପ୍ରଥମେ ଦୁଃଖୀରାମ ସ୍ୱାଇଁ, ପରେ ପରେ ହର ପଟ୍ଟନାୟକ ଏବଂ ମୀନ କେତନଙ୍କ ପରଲୋକ ହୋଇଥିଲା। ଆଉ ଏବେ ରାଇମୋହନ ପରିଡ଼ାଙ୍କ ଅକାଳ ମୃତ୍ୟୁ ଓଲିଉଡ୍ ଜଗତରେ ଛାୟା ଖେଳାଇ ଦେଇଛି, ଉଠାଇଛି ପ୍ରଶ୍ନଚିହ୍ନ। ନକାରାତ୍ମକ ଚରିତ୍ରରେ ଅଭିନୟ ଦକ୍ଷତା ଥିବା ନୂଆ ପିଢ଼ିର ପର୍ଯ୍ୟାପ୍ତ କଳାକାର ଆସିବା ପୂର୍ବରୁ ଏହି ଭେଟେରାନ୍ମାନଙ୍କ ପରଲୋକ ଆମ ସିନେମା ଜଗତକୁ ଅନ୍ଧାର ଭିତରକୁ ଠେଲି ଦେଉନି ତ? ଓଲିଉଡ୍ ଝୁରୁଛି ସେହି ବଡ଼ ବଡ଼ କଳାକାରଙ୍କୁ। ଦୁଃଖୀରାମ ସ୍ୱାଇଁ, ବିଜୟ ମହାନ୍ତି, ମୀନ କେତନ, ହର ପଟ୍ଟନାୟକ ଓ ରାଇମୋହନଙ୍କ ପରି କଳାକାରଙ୍କୁ, ସେମାନଙ୍କ ସ୍ଥାନ କେହି ପୂରଣ କରିପାରିବେ ନାହିଁ, ଏହା ସତ। ହେଲେ ଆଜି ବି ସେମାନଙ୍କ ସେହି ଡାଇଲଗ୍କୁ ଦର୍ଶକ ମନେ ପକାଉଛନ୍ତି। ମୀନ କେତନଙ୍କ ନାନିଲୋ, ହର ପଟ୍ଟନାୟକଙ୍କ ନାଇ ନାଇ ନାଇମକୁ ଲୋକ ମନେ ରଖିଛନ୍ତି। ମିହିର ଦାସ କାକା ଯାହା କରେ ଓ ରାଇମୋହନଙ୍କ ଏ ଅନାନୀ ଭଳି ସଂଳାପ ଆଜି ବି ସିନେପ୍ରେମୀଙ୍କ ମନରେ ବସା ବାନ୍ଧି ରହିଛି। ଏବେ ଅଲିଉଡ଼ରେ ଅନେକ ଖଳନାୟକ ଭୂମିକା ନିଭାଉଛନ୍ତି, ଯେମିତିକି ପିଣ୍ଟୁ ନନ୍ଦ, ମନୋଜ ମିଶ୍ର, ବବି ମିଶ୍ରଙ୍କ ଭଳି କଳାକାରମାନେ। କିନ୍ତୁ ଯାହା ଏମାନେ ଛାଡ଼ି ଚାଲିଯାଇଛନ୍ତି ତାହା ପୂରଣ କରିବା ସମ୍ଭବ ନୁହେଁ। ଅଭିନେତା ରାଇମୋହନଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଏବେ ବି ସନ୍ଦେହ ଦୂର ହୋଇନାହିଁ। ଅନ୍ୟକୁ ବୁଝାଉଥିବା ଲୋକ କାହିଁକି ଏପରି ରାସ୍ତା ବାଛିଲେ, କାହିଁକି ସେ ଆତ୍ମହତ୍ୟା କଲେ, ଆଉ କିଏ ପ୍ରଥମେ ଘରର କବାଟ ଖୋଲିଥିଲେ ତାକୁ ନେଇ ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।